ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସ୍ରେ ଆମେ କିଛି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଲୋକ ଶ୍ଳେଷଣ ଓ ଶୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଲୋକ ଶ୍ଳେଷଣ ପ୍ରଥମ ପଏଣ୍ଟ ଲେଖିବା, ସବୁଜ କଣା ଆବଶ୍ୟକ। ଶୋଷଣର ପ୍ରଥମ ପଏଣ୍ଟ, ସବୁଜ କଣା ଆବଶ୍ୟକ ନୁହେଁ। ଆଲୋକ ଶ୍ଳେଷଣର ଦ୍ୱିତୀୟ ପଏଣ୍ଟ ଲେଖିବା, ଅଙ୍ଗାରକାମ୍ଳ ଗ୍ରହଣ କରେ। ଶୋଷଣର ଦ୍ୱିତୀୟ ପଏଣ୍ଟ ଲେଖିବା, ଅମ୍ଳଜାନ ଗ୍ରହଣ କରେ। ଆଲୋକ ଶ୍ଳେଷଣର ତୃତୀୟ ପଏଣ୍ଟ ଲେଖିବା, ଅମ୍ଳଜାନ ତ୍ୟାଗ କରେ। ଶୋଷଣର ତୃତୀୟ ପଏଣ୍ଟ ଲେଖିବା, ଅଙ୍ଗାରକାମ୍ଳ ତ୍ୟାଗ କରେ। ଆଲୋକ ଶ୍ଳେଷଣ ଚତୁର୍ଥ ପଏଣ୍ଟ ଲେଖିବା, କେବଳ ଦିନରେ ହୁଏ। ଶୋଷଣର ଚତୁର୍ଥ ପଏଣ୍ଟ ହେଉଛି, ଦିନ ରାତି ସବୁବେଳେ ହୁଏ। ଆଲୋକ ଶ୍ଳେଷଣର ପଞ୍ଚମ ପଏଣ୍ଟ ଲେଖିବା, ଖାଦ୍ୟ ପ୍ରସ୍ତୁତ ହୁଏ। ଶୋଷଣର 5 ନମ୍ବର ପଏଣ୍ଟ ଲେଖିବା, ଖାଦ୍ୟ ପ୍ରସ୍ତୁତ ହୁଏ ନାହିଁ। ବୈଜ୍ଞାନିକ କାରଣ ଦର୍ଶାଅ। ଅଧିକ ଗଛ ଥିବା ସ୍ଥାନରେ ମାଟି ଧୋଇ ହୋଇଯାଏ ନାହିଁ। ଅଧିକ ଗଛ ଥିବା ସ୍ଥାନରେ ମାଟି ଭିତରେ ଗଛ ଗୁଡ଼ିକର ଚେର ବହୁତ ଥାଏ। ଏହି ଚେର ଗୁଡ଼ିକ ଗୁଡ଼ାଇ ହୋଇ ମାଟିକୁ ଜାବୁଡ଼ି ଧରିକରି ରହିଥାଏ। ଏହି ସ୍ଥଳରେ ଜଳସ୍ରୋତ ସୃଷ୍ଟି ହେଲେ ତାହା ମାଟିକୁ ଚେର ଗୁଡ଼ିକରୁ ଧୋଇ ଆଣିପାରେ ନାହିଁ। ଫଳରେ ଅଧିକ ଗଛ ଥିବା ସ୍ଥାନରେ ମାଟି ଧୋଇ ହୋଇଯାଏ ନାହିଁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମୂଳର କାର୍ଯ୍ୟ ଲେଖ। ମୂଳ ଗଛକୁ ଦୃଢ଼ ଭାବରେ ଧରି ରଖେ, ଫଳରେ ସହଜରେ ଉପୁଡ଼େ ନାହିଁ। ଗଛର ମୂଳ ଓ ତାର ଶାଖା ମୂଳ ମାଟି ଭିତରେ ବଢ଼ିଥାଏ। ତେଣୁ ଜୋରରେ ପବନ ବହିଲେ କିମ୍ବା ବର୍ଷା ପାଣି ବହିଲେ କେତେକ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ଚେର ମାଟି ଭିତରୁ ଜଳ ତଥା ଖଣିଜ ଲବଣ ସଂଗ୍ରହ କରି ଗଛକୁ ଯୋଗାଏ। ଗଛର ଚେର ମୃତ୍ତିକା କ୍ଷୟ ହେବାକୁ ଦିଏ ନାହିଁ, କାରଣ ଚେର ମୃତ୍ତିକାକୁ ଜାବୁଡ଼ି ଧରିଥାଏ। କେତେକ ଗଛର ମୂଳରେ ଖାଦ୍ୟ ସଞ୍ଚୟ ହୋଇ ରହିଥାଏ, ଯଥା ମୂଳା, ଗାଜର, ବିଟ୍ ଇତ୍ୟାଦି। କେତେକ ଜଳଜ ଉଦ୍ଭିଦର ମୂଳ ଗଛକୁ ଭାସିବାରେ ସାହାଯ୍ୟ କରେ, ଯଥା ବୋରଝାଞ୍ଜି ଦଳ। ସାଧାରଣ ମୂଳ ଏବଂ ଭଣ୍ଡାର ମୂଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସାଧାରଣ ମୂଳର ପ୍ରଥମ ପଏଣ୍ଟ, ମୂଳ ସେତେ ମୋଟା ହୋଇନଥାଏ। ଭଣ୍ଡାର ମୂଳର ପ୍ରଥମ ପଏଣ୍ଟ, ମୂଳ ମୋଟା ହୋଇଥାଏ। ସାଧାରଣ ମୂଳର ଦ୍ୱିତୀୟ ପଏଣ୍ଟ, ଖାଦ୍ୟ ସଞ୍ଚୟ କରିନଥାଏ। ଭଣ୍ଡାର ମୂଳର ଦ୍ୱିତୀୟ ପଏଣ୍ଟ, ଖାଦ୍ୟ ସଞ୍ଚୟ କରିଥାଏ। ସାଧାରଣ ମୂଳର ତୃତୀୟ ପଏଣ୍ଟ, ଆମ୍ବ, ପଣସ ଇତ୍ୟାଦି। ଭଣ୍ଡାର ମୂଳର ତୃତୀୟ ପଏଣ୍ଟ, ମୂଳା, ଗାଜର, ବିଟ୍ ଇତ୍ୟାଦି। ରାତିରେ ଗଛ ମୂଳେ ଶୋଇବା ଅନୁଚିତ। ବୈଜ୍ଞାନିକ କାରଣ ଦର୍ଶାଅ। ରାତିରେ ଗଛ ଶ୍ୱାସକ୍ରିୟା, ଉଚ୍ଛେଦନ ପ୍ରକ୍ରିୟା କରେ, କିନ୍ତୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରେ ନାହିଁ। ତେଣୁ ଗଛ ଅମ୍ଳଜାନ ଗ୍ରହଣ କରେ, ଫଳରେ ଗଛ ମୂଳରେ ଅମ୍ଳଜାନ ଅଭାବ ପଡ଼େ। ତେଣୁ ଗଛ ମୂଳରେ ରାତିରେ ଶୋଇବା ଅନୁଚିତ। ଦୀର୍ଘ ପ୍ରଶ୍ନୋତ୍ତର। କାଣ୍ଡର କାର୍ଯ୍ୟ ଲେଖ। କାଣ୍ଡ ଗଛର ଶାଖା ପ୍ରଶାଖା ମେଲାଇ ଗଛକୁ ଦୃଢ଼ କରିଦିଏ। ମୂଳ ଦ୍ୱାରା ଶୋଷିତ ଜଳ ତଥା ଖଣିଜ ଲବଣକୁ କାଣ୍ଡ ଗ୍ରହଣ କରି ପତ୍ରକୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପଠାଏ। କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ, ଯଥା ଅଦା, ପିଆଜ, ରସୁଣ, ଆଳୁ, ସାରୁ ଏଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ। କେତେକ ଗଛର କାଣ୍ଡ ଉଦ୍ଭିଦର ବଂଶ ବୃଦ୍ଧିରେ ସାହାଯ୍ୟ କରେ, ଯଥା ଆଖୁ, ଅଦା, ମନ୍ଦାର ଇତ୍ୟାଦି। କେତେକ ଗଛର କାଣ୍ଡ ଖାଦ୍ୟ ପ୍ରସ୍ତୁତ କରେ, ଯଥା ନାଗଫେଣୀ, ସିଜୁ ଇତ୍ୟାଦି। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ସବୁ ପ୍ରଶ୍ନୋତ୍ତର ଗୁଡ଼ିକୁ ମନେ ରଖିବା। ଧନ୍ୟବାଦ।